ବିଲ ଚାଷ କରିବାକୁ ଆରେ ତାଙ୍କ ବିଲଟା ବିଲକୁ ତ ସେଇପଟୁ ରାସ୍ତା ପାଖ ଅଛି ଆମ ଏଇପଟୁ କାହିଁ ତୁ ବୁଝୁନୁ ଜଲ୍ଦି ଯାଇ କଣ କରୁ ମାଲିକ ନାହିଁ ବିଲରେ ଆମେ ଇଚ୍ଛାରେ ଆମେ ଯିବା କାମ କରିବା କେତିକି କଣ ଦେଇଛି ଦେଖିବା ଚାଲେ ତାପରେ ମାଲିକକୁ ଫୋନ କରିବା କେତେ କଣ ଭାଙ୍ଗିଛି କଣ ହେଇଛି ଚପଲ ଏଠି ଛାଡେ ଏଇଠି ରଖିଥା ପଠେଇଲା ଯେ କିଛି ଦେଖୁନି ବିଲଟାକୁ କେବେ ଆଉନି ହେଲେ ଘାସ ହେଇକି ରାତିରେ ହଉ ଚା ହୁଡା ତ ପକେଇବା ଦେଇଛି ଆମକୁ ହୁଡା ପକେଇବା ତାର କୋଉଠି କୋଉଠି ଭାଙ୍ଗିଛି ତା ଖୋଜି ଆଉ ତୁ ଫୋନ ଲଗଉଛୁ ସାଉକାରକୁ ହ୍ୟାଲୋ ସାଉକାରେ ହଁ ତମ ବିଲକୁ ଆଇଲୁ ବା ବିଲକୁ ଆଇଲୁ ଯେ ପୁରା ଆଉ କିଛି ନାହିଁ ହୁଡା ଗାଡି ଆଉ ପୁରା ଧସି ଯାଇଛି ହଁ ହଁ ପୁରା ମାନେ ଏମିତି କହିବାକୁ ନାହିଁ ପାଣି ପୁରା ରଜ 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 ଭାସୁଛି ଜାଣିଛ ନା ସେ ଦେଖ କେମିତି ଭାସୁଛି ପାଣିରେ ଆମେ ପୁରା ଏମିତି ଦେଖୁ ପାଣି କେମିତି ସାଉଣ୍ଡ ଶୁଭୁଛି ହଁ ପୁରା ମାନେ ଏତେ ଜୋରିଆ ଭାଙ୍ଗିଛି ଆଉ ତାକୁ ଭାଇନା ଆମେ 2 ଜଣ ପାରିପାରୁନୁ ନା ନା 2 ଜଣ ହବନି ଭାଇନା କିଛି ସାଉକାର ହେଲେ ଆଉ 2 ଜଣ ଦରକାର ଆଉ ଅଖା ଆମେ ଆହୁରି ଆଣିବାକୁ ପଡିବ 10ଟା ଆଣିଛୁ ଆହୁରି 10-20ଟା ଦରକାର ହଉ ସାଉକାର ହଉ ହଁ ହଁ ମୁଁ ଫଟୋଟା ପୁରା ତମକୁ ସାଇଜରେ ଜୁମ କରି ଉଠେଇଦେବି ମତେ ତ ଆଉନି ମତେ ଆଇଛି ଗୋଟେ ପିଲାଟେ ତାକୁ କହିକିରି ପୁରା ସାଇଜ ଫଟୋଟା ଉଠେଇଦେବି କେମିତି ଅଖା ବନା ହେଇଛି କେମିତି କଣ କରାହେଇଛି ହେଲା ହଉ ସାଗର ହଉ ରଖିଲି ସାଗର ଓଳିକି ହଉ ସାର୍ ରଖିଲି ଭାଇ କୋଉଠି ତ ହୁଡା ଭାଙ୍ଗିନି ତମେ ତାଙ୍କୁ କହିଲ ଏମିତି କଣ କରିବା କଣ କୋଉଠି ତ ହୁଡା ଭାଙ୍ଗିନି ଆଉ କାମ କଣ କରିବ ତୁ କଣ ବୁଝୁ କହିଲୁ ତୁ ନୂଆରେ ଆସୁଛୁ ନୂଆ ପିଲା ଭଳିଆ ରହ ତୁ ଏବେ ସାଉକାର କହୁ କୋଉଠି କିଛି ଭାଙ୍ଗିନି ବେଲେ ତତେ କଣ ପଇସା ଦବ କି ରେ ଆଚ୍ଛା ଦବନି ତ ଏବେ କୋଉଠି କିନ୍ତୁ ହୁଡା ଭାଙ୍ଗିଛି ମୁଁ ସେଇଟା ଭାବୁଛି କେମିତି ଭାଙ୍ଗିକିରି କୋଉଠି ହୁଡାଟା ଗୋଟେ ପକେଇବାର ଅଛି ହଁ ହେଲେ ଏବେ ଆମେ ଭଲ ହୁଡା ଭାଙ୍ଗିବା ଆଉ ଥରେ ବନେଇବା ତାଠୁ ଆମେ ମୋଲ ନ ପାଇବା ଆଚ୍ଛା ଚାଲ ଭାଙ୍ଗିବା ଆଉ ଯୋଉଟା ହବ ଦେଖାଯିବ ଆଉ ତୁ କଣ ଭାବୁଛୁ ଏ ହୁଡା ଭାଙ୍ଗି ଆମେ ପକେଇବା ନା କଣ ନାଇଁ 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 ସେଇଟା ନାଇଁ ଏଇଟା ଦେଖ ପଡିଆ ଜମି ପଡିଛି କୋଉ ହୁଡାଟା ଗୋଟେ ହାଣିବା ସେଇଟା ଫଟୋଟା ଗୋଟେ ଉଠେଇଦବା ସାଉକାରକୁ ପଠେଇଦବା ତାପରେ ଆମେ ଏଇଟା ଟିକେ ଇଟା ଫିଟା ରଖିଦବା ଯୋଉ ଅଖା ଜାଣିଛି କୋଉଠି ଗୋଟେ ପକେଇଦବା ମାଟି ଟିକେ ପକେଇଦବା ପଳେଇବା ହବ ନା ନାଇଁ ତାହେଲେ ଚାଲେ ଗୋଟେ ଦେଖିବା କୋଉଟା ପଡିଆ ହୁଡା ଅଛି ସେଇଟା ହାଣିକିରି ଆগে ଫଟୋଟା ଉଠେଇ ସାଉକାରକୁ ପଠେଇଦବା ଚାଲ ଭାଇ ଏଗୁଡା କଣ ଦେଖୁଛ ଆରେ ଦେଖେ ସାଉକାରର କାମ କରିବାକୁ ଆସୁଛୁ ଯଦି ଗଳିଆ ପଡୁଥିବ ତା ମାରିବା ନା ନାଇଁ ସାଉକାର ଫଟୋଟା ଉଠେଇବାର ଅଛି ନା ଏଇଠି ଦେଖ ଆଗୁଆ ଗଳିଆ ଗୋଟେ ପଡୁଥିବ ଫଟୋଟା ଉଠେଇବ ନାଇଁ ଏମିତି କଥା ଏଇଟା ପାଣି ଯାଉଥିଲା ଏଇଟା ଗୋଟେ ଫଟୋଟା ଉଠା ଏଇଟା ଉଠେଇଲେ ମୁଁ ପକେଇବା ପାଣି ଯାଉଛି ଗଳିଆ ପଡୁଛି କେଡ ଚୋରିଆ ପାଣି ଯାଉଛି ହଁ ହଁ ଏ ଖାଲଟା ଏଇଟା ଗଳିଆ ପଡୁଛି ଏଇଟା ଉଠେଇ ଦେଇଥା ଏଇଟା ଉଠେଇଥା ମାଟି ଖଣ୍ଡେ ପକେଇବା ଭାଇ ଏଇଠି ତ ପାଣି ଭାସୁଛି ଆଉ ହାଣ୍ଡାରେ ହାଣିକି ପକେଇଦବା ସାଗର ଫଟୋଟା ପଠେଇଦବା ଆଉ ହଉ ହଉ ଠିକ ଅଛି ଆଉ ଫଟୋଟା କରେ ହଉ ବଇଛି ବେଶୀ ଲମ୍ବା ଦେଖ ଫଟୋଟା ଉଠା ହେଲା ପାଣି ଦେଖ ନା ଏଇଟା ଅଖା ଖଣ୍ଡେ ପକେଇବା ଆଉ ଭାଇ ହଁ କହ ଏବେ ତ କାମ ସରିଲା ପଳେଇବା ସନ୍ଧ୍ୟାବେଳୁ ଆଉ କଣ କରିବା ତୁ ଏବେ ଯୋଉ ବୋଲି କହୁନୁ ତୁ ସନ୍ଧ୍ୟା ଗୋଟେ 6ଟା ବେଳେ ଆଉ ମୋ ପାଖକୁ ଆଇଲେ ସାଉକାରକୁ ଫୋନ କରିବା କହିବା ସାଉକାର ଏବେ କାମ ସରିଲା ଏବେ ଆସୁଛୁ ହେଲା ହେଲେ ଏବେ ତ 11ଟା ହେଇଛି ଟାଇମ ସିଏ ଅଛି କିରେ ସିଏ ଦେଖୁଛି କିରେ ଏବେ ଖାଲି ଆମେ ଫଟୋ ଉଠେଇଦା ସନ୍ଧ୍ୟାବେଳେ ଆଉ ଥରେ ଆଇବା ଗୋଟେ ରାଉଣ୍ଡ ଟେବୁଲ ଦେଇକି ପଳେଇବା ହେଲା ଆଇଲେ ଫଟୋ ଉଠେଇ ଦେଇକି ପଳେଇଲେ କାମ ସରିଲା ହଉ ଠିକ ଅଛି ଆଉ କହିଦା ଆମେ 4ଟା ବେଳୁ ଆସିଲୁ କାମରୁ ଆଉ ଓକେ ଚାଲ